କଲରା ଗୋଟା ମସଲା ଭଜା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ କଲରା ଭଜା ପ୍ରସ୍ତୁତ କରୁଥିବେ, କିନ୍ତୁ ଯେଉଁମାନଙ୍କୁ କଲରା ଭଜା ପସନ୍ଦ ନୁହେଁ ସେମାନେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ କଲରା ଗୋଟା ମସଲା ଭଜା। ଯେଉଁମାନେ କଲରା ଭଜା ଖାଉନାହାନ୍ତି ସେମାନେ ଏହିପରି ପ୍ରସ୍ତୁତ କରିକି ଆରାମସେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କଲରାକୁ ଭଲ ଭାବରେ ଧୋଇ ଦେଇକି ନେଇଯାଇଛି, ଏମିତି ମଝିରୁ ଏମିତି କାଟି ନେଇଛି, ବେଶୀ ଏହାକୁ କାଟିନି, ମଝିରୁ ଏମିତି ଟିକେ ଫାଳ କରି ନେଇଛି। ଏହିପରି ଏମିତି ସବୁ କଲରାର ମଝିରୁ କାଟି ନେଲା ପରେ ଆମେ କିଛି ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଅଦା, ରସୁଣ, ପିଆଜ, ସୋରିଷ, ଜିରା ଆଉ କିଛି ଶୁଖିଲା ଲଙ୍କାକୁ ବାଟି ଏହାର ପେଷ୍ଟ ବନେଇ ନେବା। ଏହାପରେ କଢ଼େଇରେ କିଛି ପାଣି ନେଇଯିବା, ଆବଶ୍ୟକ ଅନୁଯାୟୀ ହଳଦୀ ଲୁଣ ଦେଇଦେବା, ଆଉ କାଟିକି ରଖିଥିବା କଲରାକୁ ପକାଇକି ଏହାକୁ କଭର୍ କରିନେବା। ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିନେବା। ଦେଖନ୍ତୁ ମୁଁ ଏଠି 70% କଲରାକୁ ସିଝାଇ ନେଇଛି, ଯେତେ ବଢ଼ିଆ ସେ ସିଝାଇବେ। ଆଉ ଏହାକୁ ଭଲ ଭାବରେ ଛାଣି ନେଲା ପରେ କଲରା ଆଦୌ ପିତା ଲାଗିବ ନାହିଁ। ତାହେଲେ ଫ୍ରେଣ୍ଡସ୍, କଢ଼େଇରେ କିଛି ତେଲ ନେଇଯିବା, ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ଭଲସେ ଫୁଟିଲା ପରେ ଆମେ ବାଟିକି ରଖିଥିବା ମସଲାକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବା, ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଟିକେ ପକାଇଦେବା। ଯେହେତୁ କଲରାକୁ ଆମେ ଲୁଣ ପକାଇ ସିଝାଇଥିଲେ, ସେଥିପାଇଁ ଅଳ୍ପ ଲୁଣ ପକାଇକି ମସଲାକୁ କଷି ନେବା। ଦେଖନ୍ତୁ ଧୀରେ ଧୀରେ ମସଲା ଆମର ବଢ଼ିଆସେ କଷି ହୋଇ ଆସିଲାନି। ସେଥିରେ ମୁଁ ଗୋଟେ ଆଳୁକୁ ବା ଛୋଟ ବା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଚକୁଟି ନେଇ ଏଥିରେ ମିଶାଇକି ଏହାକୁ ଭଲ ଭାବରେ ମସଲା ସହିତ ଆଳୁକୁ କଷି ନେବା। ଯଦି ଆପଣମାନେ ମସଲା କମ୍ କରିବାକୁ ଚାହୁଁଛନ୍ତି ତେବେ ମସଲା କମ୍ କରିକି ଦୁଇଟି ମିଡ଼ିୟମ୍ ସାଇଜ୍ ବା ବଡ଼ ଆଳୁକୁ ମସଲା ସହିତ ମଧ୍ୟ କଷିକି ଏଥିରେ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି, କଲରା ମଧ୍ୟ ସିଝିଯାଇଛି। କଲରା ଭିତରେ ଥିବା ମଞ୍ଜି ସବୁକୁ ଭଲ ଭାବରେ ମୁଁ କାଢ଼ି ନେଇଛି। ଦେଖନ୍ତୁ ଏହିପରି ଭାବରେ ସବୁ କଲରା ଭିତରୁ ମୁଁ ମଞ୍ଜି ସବୁକୁ ବାହାର କରି ନେଇଛି। ଏହାପରେ ଆମେ କଲରାରେ ଆମେ ଏଇ ମସଲାକୁ ଭର୍ତ୍ତି କରିନେବା। ଏହିପରି ଭାବରେ ସବୁ କଲରା ଭିତରେ ଆମେ ଏହିପରି ଭାବରେ ମସଲାକୁ ଭର୍ତ୍ତି କରିନେବା। କଲରା ଭିତରେ ମସଲା ଭର୍ତ୍ତି କରିବା ପୂର୍ବରୁ ମୁଁ ମଞ୍ଜି ତକ ପ୍ରଥମେ କାଢ଼ି ନେଇଥିଲି। ଦେଖନ୍ତୁ ଏହିପରି ଭାବରେ ଅନ୍ୟ କଲରାରେ ସବୁ ମସଲା ଭର୍ତ୍ତି କରିକି ଆଉ ବଳକା ଥିବା ମସଲାକୁ କଲରାରେ ଏମିତି ବୋଳି ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର କଲରାକୁ ଭଲ ଭାବରେ ଭାଜି ନେବା। ସେଥିପାଇଁ ମୁଁ ତାୱା ନେଇଛି, ତାୱାକୁ ଭଲ ଭାବରେ ଗରମ କରି କିଛି ତେଲ ନେଇଯାଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ମସଲା ଭର୍ତ୍ତି କରି ରଖିଥିବା କଲରାକୁ ପକାଇକି ଏହାକୁ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଭାଜି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଧୀରେ ଧୀରେ କଲରା ଭାଜି ହୋଇ ଆସିଲାନି। ପୂର୍ବରୁ ତ ଆମେ କଲରା 70% ସିଝାଇ ନେଇଥିଲେ, କଲରା ଭାଜି ହେବା ସମୟରେ ଆଉ 30% କଲରା ସିଝିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଆମର କଲରା ଭାଜି ହୋଇ ଆସିଲାନି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି କଲରା ଗୋଟା ମସଲା ଭଜା। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ କଲରା ଗୋଟା ମସଲା ଭଜା। ଯେଉଁମାନେ କି କଲରା ପିତା ଖାଉନାହାନ୍ତି କି ଯେଉଁମାନେ କଲରା ଭଜାକୁ ଖାଉନାହାନ୍ତି, ଏହିପରି କଲରା ଗୋଟା ମସଲା ଦେଇ ଭାଜିକି ଖାଆନ୍ତୁ, ଆଦୌ ପିତା ଲାଗିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ କଲରା ଗୋଟା ମସଲା ଭଜା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚିତ ଭାବରେ।